नमस्कार, आज प्राइम डिबेट को आपको स्वागत करुच्ची स्वागतिका। परीक्षा बातिल हेले भी आउ प्रभावित होबनी मूल्यायन। नवम एवं दशम परीक्षा नहीं बीएससी पक्षर जारी है नुआ सर्कुलार। कोरोना दृष्टि 2021-2022 वर्ष पर सर्कुलार जारी कला माध्यमिक शिक्षा परिषद। प्रथम टर्म जुलाई 2021 नवेम्बर 2021 मधरे एवं द्वितीय टर्म डिसेंबर 2021 अप्रैल 2021 मधरे हेबो। प्रति टर्म भितरे दुईट लेखाए फॉर्मेटिव टेस्ट करा जिवो। प्रति टर्म रे 50% पाठ्य खसड़ा शेष हेब। प्रथम परीक्षा नवेम्बर मसर हेब। से हीपरी फाइनाल ए परीक्षा एप्रिल शेष सप्ताह रे हेब। जदि महामारी आसे किंबा अन्य कोनोसी कारणरु स्कूल बंद हेउची ताहाले मध्य परीक्षा हेब। परीक्षार्थी निज घरे रही परीक्षा दे परिबे। एथिपई बोर्ड पक्षरु प्रश्नपत्र जोगाइ दिया जिवो। परीक्षा नहेले इंटरनल असेसमेंट अनुसार मार्किंग करा जिवो बोली बोर्ड पक्षरु कहा जाय छि। जेबले भापरे जो नुवा व्यवस्था लागू होउची या द्वारा पिला मानक उपरे केते दूर प्रेशर कमिबो एवं केते दूर पिला माने रा सफल पाई परिबे एहा कुने आजर प्राइम डिबेट परीक्षा रो 50-50 फंडा। नुआ व्यवस्था निश्चित भाव में लागू होउछि। परीक्षा बातिल हेले भी आउ प्रभावित होबना ही मूल्यायन। नवम एवं दशम परीक्षा नहीं नुआ सर्कुलार आसी बीएससी पक्षर जारी होइछि। नुआ सर्कुलार 2021-2022 वर्ष पर सर्कुलार जारी कला माध्यमिक शिक्षा परिषद। प्रति टर्म भितर जब देखा कि दुईट लेखाएं फॉर्मेटिव टेस्ट करा जिवो। प्रति टर्म रे 50% पाठ्य खसला शेष हेब। प्रथम परीक्षा नवेम्बर मसर हेब। सेहीपरी फाइनाल एग्जाम एप्रिल जब देखा कि शेष हेब। जदि महामारी होउछि ताद्वारा अन्य कोनोसी कारणरु स्कूल बंद होउछि तो परीक्षा हेब। पिला माने निज घरे रही परीक्षा दे परिबे। तो नुआ व्यवस्था होउछि एवं पाठ्यक्रम देखिबा कि दुई भागर त विभक्त होउछि। नवम एवं दशम श्रेणी पाठ्यक्रम पिला माने केते दूर उपकृत हेबे, पिला मानक पर कोन प्रभाव पड़िब जेतु पिला माने घरे रही मध्य परीक्षा दे परिबे। जदि महामारी होउछि बा अन्य कोनोसी कारणरु स्कूल बंद होउछि ए संपर्क में अधिक आलोचना करबा। आलोचना करबा को डॉक्टर प्रीति साचार्य अछंती शिक्षाविद एवं शिक्षाविद अछंती अंबिका दास। आपण उभय को स्वागत करू छ आलोचना को। डॉक्टर प्रीति साचार्य, मु आपण को ठारो आलोचना आरंभ करबा को चाहिबी। ए जो नुवा व्यवस्था को आपण किभले देखु छंती शिक्षाविद भाबरे एवं आउ गोटे कथा जानबा को चाहिबो, जेतु विपत्ति आ विपर्य को आखि आगे रखी एभली गोटे देखिबा कि ढांचा प्रस्तुत थिला बोले आमे कहि परबा कि ठीक अच्छे। मुझे फेरुच्छी आप डॉक्टर देखिए कि प्रीति साचार्य जो आप फेरुच्ची सुक्त अंबिका दास मुझे आपको आसवा को चाहिए। आपड़ किभली देखुं जो नुआ व्यवस्था को विपत्ति और विपर्य को आखि आगे रखी ये गोटे देखिए कि नुआ सिस्टम आसीपर कि सिलेबस प्रस्तुत हो व्यवस्था टी ओडिया मीडियम पाई एक नुआ व्यवस्था माध्यमिक शिक्षा परिषद जो ये व्यवस्था टी ग्रहण करने जाऊँगी एटा उत्तम व्यवस्था। ये उत्तम व्यवस्था पिला माने उपकृत निश्चित हेबे। आज्ञा, पिला माने निश्चित भाव में उपकृत हेबे। किंतु गुरुत्वपूर्ण कथा होची कि स्टूडेंट मान को ऊपर कौन प्रभाव पड़ब, जो छात्र छात्री माने समान को ऊपर कौन प्रभाव पड़ बोले आपण भाबुचंती सुक्त दास? ना देखंतु जो चारोटी असेसमेंट टेस्ट करछंती, प्रथम गठनमूलक परीक्षा, द्वितीय गठनमूलक परीक्षा, तृतीय चतुर्थ, ए भलिया चारोटी परीक्षा हो इथरे पिला माननको ऊपर चाप कम रहइबो। कारण जेतिके पिला माने पाठ पढ़िबे सेतिके असेसमेंट परीक्षा 20 मार्क रो शिक्षक करिबे किबा क्लास टीचर करिबे करके से माने ताकू इवालुएट करे पिला मानकर। परवर्ती समय रे द्वितीय परीक्षा टी हम ये प्रथम परीक्षार पाठ जहाँ पढ़ी आ पढ़ ना द्वितीय परीक्षा जहाँ पढ़ तृतीय असेसमेंट टेस्ट ता पढ़ ना क्रमगत भाव यही जदि पिला परीक्षा दे देखा जी पिला माने निश्चित चापमुक्त रे ए संदेह ना।
ପିଲାମାନେ ନିଶ୍ଚିତ ଭାବରେ ଗୋଟେ ଚାପମୁକ୍ତ ହେବେ, କାହିଁକିନା ଯେହେତୁ ଦୁଇଟି ଟର୍ମରେ ପରୀକ୍ଷା ହେବ, ପିଲାମାନଙ୍କ ଉପରେ ମଧ୍ୟ ବୋଝ କମିବ। ଡକ୍ଟର ଆଚାର୍ଯ୍ୟ, ଆପଣ ଯଦି ଶୁଣିପାରୁଛନ୍ତି ମୁଁ ଆପଣଙ୍କ ପାଖକୁ ଆସିବି। ଏବଂ ଏଇ ଯେଉଁ ନୂଆ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ବରିଷ୍ଠ ଶିକ୍ଷାବିତ ଭାବରେ, ଏବଂ ଇଏ ଗୋଟେ ବିପତ୍ତି ଏବଂ ବିପର୍ଯ୍ୟୟ, ଯେହେତୁ କରୋନା ମହାମାରୀ ଯୋଗୁଁ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଲା, ତ ପିଲାମାନଙ୍କ ଯେଉଁ ପ୍ରଭାବିତ ହେଲା ସେଥିପାଇଁ ଏଭଳି ଗୋଟେ ସିଲାବସ୍ ପ୍ରସ୍ତୁତ ହେଲା ବୋଲି ଆମେ କହିପାରିବା କି? ନିହାତି ଏବେ ଥର ଯେମିତି ହେଲା, ଦଶମରେ ପରୀକ୍ଷା ହୋଇପାରିଲାନି, ଟୁଏଲ୍ଥରେ ମଧ୍ୟ ପରୀକ୍ଷା ହୋଇପାରିଲାନି, ତାକୁ ଦୃଷ୍ଟିରେ ରଖି ଗୋଟେ ବ୍ୟବସ୍ଥା କରାଯାଇଛି ଯେ ପିଲାମାନେ ଷାଡ଼ମାସିକ ପରୀକ୍ଷା ଦେବେ, ଆଉ ଯେଉଁ ୟୁନିଟ୍ ଟେଷ୍ଟ ଦୁଇଟି ଦେବେ, ଆଉ ସେ ପରୀକ୍ଷାର ମାର୍କଟା ଅପଲୋଡ଼ ହେବ ଆଉ ବୋର୍ଡ଼ ପକ୍ଷକୁ ଯିବ। ଫଳରେ ଯେଉଁ ସ୍କୁଲ୍ଗୁଡ଼ିକ ଯେଉଁ ମେନିପୁଲେଟ୍ କରିବାର ଯେଉଁ ଆଶଙ୍କା ଥାଏ, ସେଇଟା ଆଉ ସେମାନେ ମେନିପୁଲେଟ୍ କରିପାରିବେ ନାହିଁ। ଆଉ ଆଗାମୀ ଦିନରେ ଯଦି ଇନକେସ୍ ଅଘଟଣ ନ ହେଉ, କିନ୍ତୁ ଯଦି ପରୀକ୍ଷା ଆମକୁ କ୍ୟାନସେଲ୍ କରିବାକୁ ପଡ଼ିଲା କୌଣସି କାରଣରୁ, ତାହେଲେ ମଧ୍ୟ ସରକାର ଶୂନ୍ୟ ହସ୍ତରେ ରହିବେନି କି ଶିକ୍ଷା କର୍ତ୍ତୃପକ୍ଷ ଶୂନ୍ୟ ହସ୍ତରେ ରହିବେନି। ତ ତାକୁ ମୁଁ ସ୍ୱାଗତ କରିବି। CBSE ମଧ୍ୟ ଏଇ ଢାଞ୍ଚା ଆପଣେଇଛି, ସେଇଟା ଭଲ କଥା। କିନ୍ତୁ ଏଥିରେ ଯେଉଁ କେତୋଟି ଯେଉଁ ଜିନିଷ ଅଛି, ଯେଉଁ କ୍ରିଟିକାଲି ଦେଖିବାର ଆବଶ୍ୟକତା ଅଛି, ତାକୁ ନେଇକରି ମଧ୍ୟ ଆଲୋଚନା କରିବାର ଆମେ କରିପାରିବା। ଯେମିତି ମନେ କରନ୍ତୁ, ଯେଉଁ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଯେଉଁଟା ଅଛି, ଆଉ OMR ସିଟ୍ ବ୍ୟବହାର ହେବ ବୋଲିକରି କୁହାହେଇଛି, ୟାର ଅର୍ଥ ହେଲା ଯେ ପରୀକ୍ଷାର ଯେଉଁ ବିଶ୍ୱସନୀୟତାଟା ସେଇଟା ଉଣା ହୋଇଯିବ। ଆର୍ ଯଦି ପରୀକ୍ଷା ଖାଲି ଚାପମୁକ୍ତି କଥା ଆମେ କହିବା, ଯେ ପିଲା ଚାପରେ ରହିବେ ନାହିଁ, ତାର ଅର୍ଥ ଯେମିତି ସେମାନେ ପଢ଼ିବେ ନାହିଁ କି ଅସଦୁପାୟ ଅବଲମ୍ବନ କରିକିରି ତାଙ୍କର ପରୀକ୍ଷା ଦେବେ, ମାର୍କ ପାଇବେ, ସେଇଟା ଆମର ଲକ୍ଷ୍ୟ ହେବା କଥା ନୁହଁ। ପରୀକ୍ଷା ହେବା କଥା, ପରୀକ୍ଷାରେ ପିଲାମାନେ ଯେଉଁ ପ୍ରକ୍ରିୟା ଭିତ୍ତିକ ଏକ ପାଠରେ ସେମାନେ ଅଂଶଗ୍ରହଣ କରିବା କଥା, ଆଉ ତୃତୀୟ କଥା ହେଲା ଯେ ପରୀକ୍ଷା ବିଶ୍ୱସନୀୟ ହେବା କଥା। ଆଉ ଯଦି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବେ, ତାହେଲେ ସେଇ ବିଶ୍ୱସନୀୟତା ଉଣା ହୋଇଯାଏ, ଯେ କାହିଁକି ପିଲା ତାଙ୍କର ସ୍କୁଲ୍ରେ ପରୀକ୍ଷା ଦେବେ। ଆଉ ଅନେକ ସମୟରେ ଶିକ୍ଷକ ଯଦି ଚାହୁଁନଥିବେ, ସେହି ସ୍ଥିତିରେ ମଧ୍ୟ ପିଲାମାନେ ତାଙ୍କର ଯେଉଁ ଅସଦୁପାୟ ଅବଲମ୍ବନ କରିବାର, କାହିଁକି ମଲ୍ଟିପୁଲ୍ ଚଏସ୍ରେ ଆପଣ ଖାଲି ଏ କି ବି ଗୋଟେ ଯଦି ସିଗ୍ନାଲ୍ ପାଇଗଲେ, ଯେ ସାଙ୍କେତିକ ଭାଷାରେ ଯଦି ତାଙ୍କୁ ଯଦି ଜଣାଇ ଦିଆଗଲା, ତାହେଲେ ସେମାନେ ତାହେଲେ ମ୍ୟାନେଜ୍ କରିନିଅନ୍ତି। ଆଉ ସେହି ସ୍ଥିତିରେ ସେମାନେ ବିନା ପଢ଼ିକିରି ଯେଉଁଟା ଆଗକୁ ସେମାନେ ମାର୍କ ପାଇବା ପାଇଁ ଚିନ୍ତା କରିବେ, ଯେଉଁଟାକି ଭଲ କଥା ନୁହଁ ପିଲାମାନଙ୍କ ପାଇଁ। ମୁଁ ତ ପରୀକ୍ଷା କର୍ତ୍ତୃପକ୍ଷ କଥା କହୁନି, ପିଲାମାନଙ୍କର ଯେଉଁ ଭବିଷ୍ୟତ ପାଇଁ, ପିଲାମାନଙ୍କର ଯେଉଁ ତାଙ୍କର ବ୍ୟକ୍ତିତ୍ୱ ଗଠନ ପାଇଁ, ପିଲାମାନେ ଯେଉଁ କମ୍ପ୍ରିହେଣ୍ଡ କରିବା କଥା, ବୁଝିବା କଥା, ଆପ୍ଲାଏ କରିବା କଥା, ସେଇଟା ହୋଇପାରିବ ନାହିଁ। ଆଉ ଗୋଟେ କଥା କହିବି ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସରେ ଆମର ଯେଉଁ ସମସ୍ୟା ହୁଏ, ଯେ ମୋଷ୍ଟଲି ସେ ରିକଲ୍ ଟାଇପ୍ କ୍ୱେଶ୍ଚନ୍ସ, ଯେଉଁଟା ଯେଉଁ ଶିକ୍ଷକମାନେ ସେଇଟା ଭଲ କରି ଜାଣନ୍ତି, ଯେ ମନେ ରହିଥିବା ଗୋଟେ କେତେଟା ଫ୍ୟାକ୍ଟସ୍କୁ ଆମେ ତାକୁ ରିପ୍ରଡ୍ୟୁସ୍ କରନ୍ତି, ତାକୁ ରେପ୍ଲିକେଟ୍ କରନ୍ତି, ଆଉ ଫଳରେ ପିଲା ଯେଉଁ ପୁରା ସେଣ୍ଟେନ୍ସ ଲେଖିବାଟା, ପୁରା ଗୋଟେ ଜିନିଷକୁ ବୁଝିଲା ପରେ ତା'ର ଯେଉଁ ସମୀକ୍ଷା କରିବାଟା, ତା'ର ବ୍ୟାଖ୍ୟା କରିବାଟା, ସେଇଟା ହୋଇପାରେ ନାହିଁ। ଆଉ ଏଇଥିରେ ଯେଉଁଟା ହେଇଛି ଯେ ଷାଡ଼ମାସିକ ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ଆଉ ସେଇଟା ମୁଁ ଭାବୁଛି ପିଲାଙ୍କର ହିତରେ ନୁହଁ। ପିଲାଙ୍କୁ ଶିଖିବା ପାଇଁ, ପିଲାଙ୍କୁ ବୁଝିବା ପାଇଁ ମୌକା ଦେବା କଥା, ଆଉ ସେ ଯାହା ଅବସର ମିଳିଥିବ ପିଲାଙ୍କୁ, ସେଟା ରିଫ୍ଲେକ୍ଟ ହୁଏ ତାଙ୍କର ପରୀକ୍ଷାରେ। ପରୀକ୍ଷାରେ ଯେତେବେଳେ ତାଙ୍କୁ ଲେଖିବାକୁ ପଡ଼ିବ, ତାହେଲେ ଯାଇ ସେମାନେ ତାଙ୍କର ପରୀକ୍ଷା ପୂର୍ବର ଯେଉଁ ଅଭ୍ୟାସରେ ପ୍ରସ୍ତୁତି ବେଳେ ସେଟାକୁ ଆୟତ୍ତ କରିଥାନ୍ତି। ଷାଡ଼ମାସିକର ପରୀକ୍ଷାର ମାର୍କଟା ଉପର ଶ୍ରେଣୀକୁ ଉତାରେ ଫାଇନାଲ୍ ପରୀକ୍ଷାରେ ଗଣା ହେବାର ଅଛି, ତାହେଲେ ସେମାନେ ଆଉ ସେ ରିକଲ୍ ଯେଉଁ ଘୋଷିକିରି ସେମାନେ ଆୟତ୍ତ କରିକିରି ସେମାନେ ତାଙ୍କର ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବେ। ଏଇଟା ହେଲା ଯେଉଁ ପିଲାମାନଙ୍କର ଆଉ ପାଠର ଯେଉଁଟା ହିତ ସାଧନ କରିବ ନାହିଁ। ଆଜ୍ଞା, ଶ୍ରୀଯୁକ୍ତ ଅମ୍ବିକା ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଫର୍ମାଟିଭ୍ ଟେଷ୍ଟ କଥା କୁହନ୍ତୁ, ଫେଜ୍ ୱାଇଜ୍ ପାଠପଢ଼ା, ଆର ଇମ୍ପାକ୍ଟ କ'ଣ ପଡ଼ିବ ଯୁକ୍ତ ଦୁଇରେ? ମୁଁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରୀତିଶ ସାର୍ଙ୍କ କଥାରେ ଏକମତ। ଆପଣ ଦେଖନ୍ତୁ, 2013 ପର୍ଯ୍ୟନ୍ତ ଆମର ଚାଲିଥିଲା ସିଷ୍ଟମେଟିକ୍ ପରୀକ୍ଷା, ମଲ୍ଟିପୁଲ୍ ଚଏସ୍ ନଥିଲା। କିନ୍ତୁ 2014 ଆପଣଙ୍କ OMR ସିଷ୍ଟମ୍ ହେଲା, ଯେ OMR 50% ହେଉଛି ଆପଣଙ୍କ ସବଜେକ୍ଟିଭ୍,
ଯାହାଫଳରେ କି ଆମେ ଦେଖୁଥିଲୁ ଯେ 2013 ପର୍ଯ୍ୟନ୍ତ ପିଲାମାନେ ବହିର ଆମୂଳଚୂଳ ପଢ଼ୁଥିଲେ, କିନ୍ତୁ 2014 ଯେଉଁ ଆପଣଙ୍କର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିଲା, ପିଲାମାନେ ଆଉ ବହିର ଆମୂଳଚୂଳ ପଢ଼ିଲେନି। ତାଙ୍କର ମନେ ରହିଲା ସାର୍ ଯେଉଁ କହିଲେ ସର୍ଟ କୋଡ଼୍ରେ ମଧ୍ୟ ଯଦି ତାଙ୍କୁ ଦିଆ ହେଇଗଲା ସେ କୋଡ଼୍ ମାଧ୍ୟମରେ ମଧ୍ୟ ଆନ୍ସର୍ ଦେଇପାରିଲେ, ଯାହାଫଳରେ କି ପିଲାର କିଛି କ୍ରିଏଟିଭିଟି ନଷ୍ଟ ହୋଇଗଲା, ଲେଖିବା ଶୈଳୀ ମଧ୍ୟ ସେ ଜାଣିପାରିଲା ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ପ୍ଲସ୍ ଟୁରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣ କହୁଛନ୍ତି ପ୍ଲସ୍ ଟୁରେ ପିଲାମାନେ ବିଭିନ୍ନ ଅସୁବିଧାର ସାମ୍ନା କରିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ଆଚାର୍ଯ୍ୟ ଆପଣ ଦେଖନ୍ତୁ, ଯେହେତୁ ଗୋଟେ ପାଠପଢ଼ା ଆମ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଲା, ଆମକୁ ଗୋଟେ ଇଏ ଗୋଟେ ବଡ଼ ଲେସନ୍ ମିଳିଲା କି ଆପଣ କହୁଥିଲେ CBSE ଢାଞ୍ଚା ଆପଣେଇଛି ଏବଂ ଯେଉଁଠି ଦେଖିବା କି ସେହି ଲେସନ୍ ଆଜି ଗୋଟେ ଆମକୁ ଦିଶା ଦେଇଛି। ଆଜ୍ଞା ଠିକ୍ ଅଛି, ଫେରୁଛି। ସେ ତ ଅମ୍ବିକା ଦାସ, ଇଏ ଯେଉଁ କଥା ମୁଁ ଡକ୍ଟର ଆଚାର୍ଯ୍ୟଙ୍କୁ ଯେଉଁ ପ୍ରଶ୍ନ କରାଉଥିଲି କି ଯେହେତୁ ଗୋଟେ ସମ୍ପୂର୍ଣ୍ଣ ପାଠପଢ଼ା କରୋନା ଯୋଗୁଁ ପ୍ରଭାବିତ ହେଲା, ସେଥିପାଇଁ ଆମକୁ ଗୋଟେ ଲେସନ୍ ମିଳିଲା କି ସେଇ ଲେସନ୍ ଆଜି ଗୋଟେ ଦିଶା ଦେଖାଇଲା କି? ନିଶ୍ଚିତ, ଆପଣ ଦେଖନ୍ତୁ ଆମର ମାଧ୍ୟମିକ ଶିକ୍ଷା ପରିଷଦ ଏ ବ୍ୟବସ୍ଥା ଗ୍ରହଣ କରିନଥିଲା ବୋଲି ଆପଣ ରେଜଲ୍ଟ ବାହାରିଲା ପରେ ଆପଣ ଦେଖନ୍ତୁ ତୁମ୍ବି ତୋଫାନ ଯେଉଁ ପ୍ରକାର ହେଲା, ଆପଣଙ୍କର ସୋସିଆଲ ମିଡ଼ିଆରେ ଯାହା ସବୁ ବାହାରିଲା ଏବଂ ଯେଉଁ ପିଲାମାନେ ସେଥିରେ ମନ ଦୁଃଖ କରିଥିଲେ ଏବଂ ସେ ଆନ୍ଦୋଳନ କରିଥିଲେ, ସେ ଯେଉଁ ତାଙ୍କୁ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଆପଣ ଦେଖିବେ କମେଣ୍ଟ କରିକି ଯେଉଁ ପ୍ରକାର କୁହାଗଲା, ବହୁତ କିଛି ଆମକୁ କଷ୍ଟ ଲାଗିଲା, କାରଣ ପିଲାମାନେ ଛୋଟ ପିଲାମାନେ ଜାଣିପାରିଲେନି ସେ କହିଗଲେ, କିନ୍ତୁ ତାଙ୍କୁ ଅନ୍ୟମାନେ ସବୁ କମେଣ୍ଟ କଲେ। ତେଣୁ କିନ୍ତୁ CBSEରେ ତାହା ହେଇନାହିଁ, CBSEରେ ସ୍ୱତନ୍ତ୍ର ଆସେସମେଣ୍ଟ ପରୀକ୍ଷା କିଛି କରିଥିଲେ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ସେ ଗୋଟେ କମିଟି କରିଥିଲେ 5 ଜଣ ଟିଚରକୁ ନେଇକରି, ନିକଟବର୍ତ୍ତୀ ସ୍କୁଲର ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ସେମାନେ ଆସି କମିଟି ଡିସିସନ ନେଇଥିଲେ, ଯେଉଁଟାକି ଆମର ଓଡ଼ିଶା ବୋର୍ଡ଼ରେ ହେଇପାରିଲା ନାହିଁ। ଓଡ଼ିଶା ବୋର୍ଡ଼ରେ ଖାଲି ହେଲା ଯେଉଁ 4 ଗୋଟି ପ୍ରାକ୍ଟିସ୍ ଟେଷ୍ଟ କରିଥିଲେ, ଯୋଡ଼ିଏ ପ୍ରାକ୍ଟିସ୍ ଟେଷ୍ଟ ସେମାନେ ନେଲେ ଏବଂ ବେଷ୍ଟ ସେ ଯୋଡ଼ିଏ ପ୍ରାକ୍ଟିସ୍ ଟେଷ୍ଟକୁ ନେଇକରି ତାପରେ 9ମ ଶ୍ରେଣୀରୁ ନେଇକରି ସେମାନେ ରେଜଲ୍ଟ ବାହାର କଲେ। ତେଣୁ ଇଏ ଗୋଟେ ଶିକ୍ଷା ମିଳିଲା, ସେ ଶିକ୍ଷା ଫଳରେ ବର୍ତ୍ତମାନ ଏଇ ବ୍ୟବସ୍ଥାଟି କରାଯାଇଛି। ଏଇଟା ଭବିଷ୍ୟତରେ ଯଦି ସାର୍ ଯେଉଁ କହିଲେ ମୁଁ ପ୍ରଭୁଙ୍କୁ ଡାକୁଛି ଏଭଳି ପରିସ୍ଥିତି ଆଉ ସୃଷ୍ଟି ନ ହଉ, ପିଲାମାନେ ପରୀକ୍ଷା ଦିଅନ୍ତୁ, ଆମର ଅବସ୍ଥା ଭଲ ଫେରିଆସୁ, ନିଶ୍ଚିତ ଆର ସୁଯୋଗ ପିଲାମାନେ ନେଇପାରିବେ। ପିଲାମାନେ ନିଶ୍ଚିତ ଭାବରେ ଆର ସୁଯୋଗ ନେଇପାରିବେ। ତେବେ ଆଉ ଗୋଟେ କଥା ଆପଣ ଦେଖନ୍ତୁ ସୁପ୍ତ ଦାସ, ପାଠ୍ୟକ୍ରମ କେତେ ରହିବ, ତା ସହିତ ରୂପରେଖ କ'ଣ ରହିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଏବଂ ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ କିଭଳି ରହିବ ସେ ନେଇ ମଧ୍ୟ ଗୋଟେ ପିଲାମାନଙ୍କ କଥା କୁହନ୍ତୁ କି ଅଭିଭାବକଙ୍କ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ରହୁଛି। ନାଇଁ ଆପଣ ଦେଖନ୍ତୁ, ଗତ ବର୍ଷ ଅଲରେଡ଼ି ସରକାର 30% କାଟିଦେଇଛନ୍ତି ସବଜେକ୍ଟ, ଯେତିକି ସିଲାବସ୍ରୁ କାଟି ରିଡ୍ୟୁସ୍ କରିଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ସେଇ ଜିନିଷଟାକୁ କାଏମ ରଖିଛନ୍ତି, କିନ୍ତୁ ଅସୁବିଧା କ'ଣ ହେଉଛି, କେତେଗୁଡ଼େ ଯେଉଁ ଜିନିଷକୁ ବାଦ ଦିଆଗଲା ପିଲାମାନେ ସେଥିରେ ପଢ଼ିପାରିଲେନି, ଭବିଷ୍ୟତରେ ବହୁତ ଅସୁବିଧା ତାଙ୍କର ହେବ। ତେଣୁ ସରକାର ଅଲରେଡ଼ି 70% ଯେଉଁ ରଖିଛନ୍ତି ଏବଂ 30% କାଟିଛନ୍ତି ଜଣେଇ ଦେଇଛନ୍ତି, କିନ୍ତୁ ପରୀକ୍ଷାର କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ହେବ କ'ଣ ହେବ ସେ ଖାଲି ମାର୍କ ଉପରେ କହିଦେଇଛନ୍ତି, କିଛି କିଛି ନମୁନା ପ୍ରଶ୍ନପତ୍ର କିଛି ଦେଇନାହାନ୍ତି। ଯଦି ମୋର ଅନୁରୋଧ, ଯଦି ନମୁନା ପ୍ରଶ୍ନପତ୍ର କିଛି ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯାଆନ୍ତା, ତାହେଲେ ସେହି ଅନୁସାରେ ଶିକ୍ଷକମାନେ ପ୍ରସ୍ତୁତ ହୁଅନ୍ତେ, ପିଲାମାନଙ୍କର କିଛି ଅସୁବିଧା ହୁଅନ୍ତା ନାହିଁ। ଆଜ୍ଞା ନିଶ୍ଚିତ ଭାବରେ ପାଠ୍ୟକ୍ରମ କେତେ ରହିବ, ରୂପରେଖ କ'ଣ ରହିବ, ଯଦିଓ ଦେଖିବା କି ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ ବୋର୍ଡ଼, କିନ୍ତୁ ଇଏ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ଯେଉଁ ପ୍ରେସର ଚାପ ରହୁଥିଲା ତାହା କମ୍ ସେ କମ୍ ଦୂର ହେବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଦେଖିବା କି ଯେଭଳି ଭାବରେ କରୋନା ସ୍ଥିତି ଯୋଗୁଁ ଗତବର୍ଷ ସ୍କୁଲମାନଙ୍କରେ ପରୀକ୍ଷା ବାତିଲ ହୋଇଥିଲା, ଯେତେବେଳେ ସ୍ୱତନ୍ତ୍ର ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କର ପରୀକ୍ଷାଫଳ ପ୍ରକାଶ କରାଗଲା, କିଛି ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବା କି ମାର୍କକୁ ନେଇକି ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଲା, ଏ ନୂଆ ବ୍ୟବସ୍ଥା ନୂଆ ପଦ୍ଧତି ଯେଭଳି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା କରିଛି ଏହା ନିଶ୍ଚିତ ଭାବରେ ପିଲାମାନଙ୍କ କ୍ଷେତ୍ରରେ ସୁଫଳ ଆଣିଦେବ। ଆଗକୁ ଏ ସମ୍ପର୍କ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍ରେ ସ୍ୱାଗତ। ଡକ୍ଟର ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ନୂଆ ସର୍କୁଲାର୍ତ ସାମ୍ନାକୁ ଆସିଲା, କିନ୍ତୁ ପିଲାମାନଙ୍କ ମନରେ ମଧ୍ୟ ଏଇ ଦ୍ୱନ୍ଦ୍ୱ ରହିଥିବ, ଯେହେତୁ ଦେଖିବା କି ଅଗଷ୍ଟ ବର୍ତ୍ତମାନ ଅଧା ହେଲାଣି, ନଭେମ୍ବର ଏକ୍ଜାମ ହାତରେ, ମାତ୍ର କହିବାକୁ ଗଲେ 2 ମାସ ରହିଛି, କେମିତି 2 ମାସ ଭିତରେ ପ୍ରିପେୟାର ହେବେ? ନାଇଁ ପ୍ରଥମେ ତ ପଢ଼ା ଆରମ୍ଭ ହେବା କଥା, ଏବେ ଯେଉଁ 10ମ ଶ୍ରେଣୀର ଯେଉଁ ପଢ଼ା ଆରମ୍ଭ ହେଇଛି
ଏଇଟା ଗୋଟେ ଖୁବ୍ ସ୍ୱାଗତ ଯୋଗ୍ୟ ଆଉ ତାକୁ ଇଣ୍ଟେନ୍ସଲି ପଢ଼ା ହେବା କଥା। ଆପଣ ଯାହା କହୁଛନ୍ତି ଯେ ଏଥର ସେସନ୍ ଯେତେବେଳେ ଲେଟ୍ରେ ଆରମ୍ଭ ହୋଇଛି, ମୁଁ ପ୍ରଥମ ଟର୍ମର ଯେଉଁ ପରୀକ୍ଷା କଥା କହୁଛନ୍ତି ସରକାର ଯେ 6 ମନ୍ଥଲି ପରୀକ୍ଷା ହେବ, ନଭେମ୍ବରରେ ତା'ର ତାରିଖ ଆସିଗଲାଣି, ତ ହୁଏତ ସେଇଟା ଟିକିଏ ବାଧାପ୍ରାପ୍ତ ହୋଇପାରେ। କିନ୍ତୁ ତାର ପରବର୍ତ୍ତୀ ପରୀକ୍ଷା ଯେଉଁଟା ଏପ୍ରିଲରେ ହେବାର ଅଛି, ସେଇଟା ମୁଁ ଭାବୁଛି ଠିକ୍ ସୁରୁଖୁରୁରେ ହେବ। ଆମେ ଯେତେବେଳେ କଥାରେ ନୂଆ କରିକିରି ଆରମ୍ଭ କରିଛନ୍ତି, ତାହେଲେ ତାର ବିଗିନିଂରେ ଏଭଳିଆ କିଛି ଗତିରୋଧ ହେବାଟା କିଛି ବହୁତ ବଡ଼ ସମସ୍ୟା ନୁହେଁ, ସାଧାରଣତଃ ହୋଇଥାଏ। କିନ୍ତୁ ମୁଁ ଯେଉଁ କଥା କହୁଥିଲି ତାକୁ ନେଇକରି ସରକାର ଏବେ ସରକାରମାନେ ଶିକ୍ଷା କର୍ତ୍ତୃପକ୍ଷ ଧ୍ୟାନ ଦେବା କଥା ଯେ ଯଦି ପରୀକ୍ଷାଟିଏ ବିଶ୍ୱସନୀୟ ନ ହୁଏ, ଯେ ଯେମିତି ସେଇଟା ଯେ ସବୁ ପିଲାଙ୍କୁ ଆମେ ମାର୍କ ହାତରେ ଧରେଇଦେଲେ ଆଉ ପିଲା ମାର୍କ ପାଇକିରି ହିଁ ଖୁସି ହେବେ, ଆଉ ତା'ର କିଛି ଭବିଷ୍ୟତରେ ତାଙ୍କର ନିଜର ବ୍ୟକ୍ତିଗତ ଜୀବନରେ କି ତାଙ୍କର ଯେଉଁ ବୌଦ୍ଧିକ ବିକାଶରେ ସେଟା ସାହାଯ୍ୟ କରିବ ନାହିଁ, ତାହେଲେ ମୁଁ କହିବି ଆମେ ଶିକ୍ଷକ ହେଲା ପରେ ମଧ୍ୟ କି କର୍ତ୍ତୃପକ୍ଷ ହେଲା ପରେ ମଧ୍ୟ ଆମେ ପିଲାଙ୍କର ମଙ୍ଗଳ ଚିନ୍ତା କରୁନାହାନ୍ତି। ଆମେ ସେମାନେ ଯେମିତି ଗୋଟିଏ ତାତ୍କାଳିକ ଲାଭ ପାଇଁ ତାଙ୍କୁ ମାର୍କ ଧରେଇ ଦେଉଛନ୍ତି ଆଉ ମାର୍କ ଧରିଗଲେ ସେମାନେ ଖୁସି। ପାଠପଢ଼ା ଉପରେ ଆମର ଜୋର ହେବା କଥା, ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ଯେଉଁ ପ୍ୟାଟର୍ନ ଆଉ OMR ସିଟ୍ର ଯେଉଁ ପ୍ୟାଟର୍ନ, ଆପଣ ମନେ ରଖିଥିବେ ଯେ ଆମେ କିଛି ବର୍ଷ ତଳେ ମେଟ୍ରିକୁଲେସନ୍ରେ ସେଇଟା ଥିଲା 50% ମେଟ୍ରିକୁଲେସନ୍ରେ OMR ସିଟ୍ରେ ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ, ସେଇଟା ଗୋଟେ ଘୋଷା ପାଠକୁ ଗୋଟେ ଇଏ ପ୍ରୋତ୍ସାହିତ ଡକ୍ଟର ଆଚାର୍ଯ୍ୟ ନିଜ ଘରେ ରହି ପିଲାମାନେ ପରୀକ୍ଷା ମଧ୍ୟ ଦେଇପାରିବେ, ତ ବୁଝିବାକୁ ଚାହିଁବ କି ଯେହେତୁ 6 ଲକ୍ଷ ପିଲା କେମିତି ଘରେ ରହି ପରୀକ୍ଷା ଦେବେ, ପ୍ରାକ୍ଟିକାଲି ଏହା ଗୋଟେ କ'ଣ ପସିବୁଲ୍ କି? ନା, ସେଟା ତ ଆଦୌ ପସିବୁଲ୍ ନୁହଁ। ଆଉ ତ ମୁଁ ଯେଉଁ ଆଙ୍ଗେଲ୍ କଥା କହୁଛି ଯେ ଅସାଧୁ ଉପାୟ ଅବଲମ୍ବନ କରିବା କଥା, ତ ସେଇଟା ଘରେ ରହିକରି ପରୀକ୍ଷା ଦେବେ ମାନେ ତା'ପରେ ଆପଣ 100% ଆପଣ ଜାଣିନିଅନ୍ତୁ ଯେ ପିଲା ତା ପାଇଁ ଚେଷ୍ଟା କରିବେ। ଅତି କମ୍ ପିଲା ଥିବେ, ମୁଁ କହୁନାହିଁ ଭଲ ପିଲା ବହୁତ ତାର ବ୍ୟତିକ୍ରମ ନାହାନ୍ତି ବୋଲିକିରି, କିନ୍ତୁ ଆମେ ତାଙ୍କ ଘରେ ତୁମେ ଖାତା ଦେଖ, କ୍ୱେଶ୍ଚେନ୍ ନିଅ, ଆଉ ତା'ପରେ ଉତ୍ତର ଲେଖ ଆଉ ପଠାଇ ଦିଅ। ଅନେକ ଅଭ୍ୟନ୍ତରରେ ସେଇଭଳିଆ ସୁବିଧା ବି ନଥିବ, ଯେମିତି ଇଣ୍ଟରନେଟ୍ କେଫେକୁ ଯିବେ ସେମାନେ ତାଙ୍କର ଖାତା ଲୋଡ଼୍ କରିବେ, ଆଉ ସେସବୁ ସୁବିଧା ମଧ୍ୟ ପିଲାଙ୍କ ପାଇଁ ଗୋଟେ ଗୋଟେ କିସମର ଗତିରୋଧକ। ଯେମିତି ଗ୍ରାମାଞ୍ଚଳର ପିଲା, ଆଦିବାସୀ ଅଞ୍ଚଳର ପିଲା ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା ଯେ ଅନଲାଇନ୍ ପାଠରେ, ସେ ଯେଉଁ ଘରେ ରହିକରି ପାଠ ଯେଉଁ ପରୀକ୍ଷା ଦେବା କଥାରେ ସେଇ ସ୍ଥିତି ହେବ। କିନ୍ତୁ ମୁଁ ଭାବୁଛି ଯେ ଯେଉଁଭଳିଆ ସ୍ଥିତି ସାମାନ୍ୟ ହେବାରେ ଚାଲିଛି, ତ ଏ ଯେଉଁ ନଭେମ୍ବର ବେଳକୁ ମଧ୍ୟ ସ୍ଥିତି ଆହୁରି ସୁଧୁରି ଯାଇଥିବ, ଆଉ ପିଲାଙ୍କୁ ଘରେ ରହିକରି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଯଦି ଘରେ ରହିବାକୁ ପରୀକ୍ଷା ଦେବାକୁ ପଡ଼େ, ତାହେଲେ ଏଇ ବ୍ୟବସ୍ଥା ଗୋଟେ କିସମର ଫେଲ୍ ହେଲା ବୋଲିକିରି କହିବି। ଏଇଥିପାଇଁ ଯେ ପିଲା ନ ପଢ଼ିକିରି ତାଙ୍କର ଯେମିତି ମାର୍କ ପାଇଲେ, ଆଉ ପିଲା ଯଦି ପଢ଼ିନାହାନ୍ତି ଆଉ ମାର୍କ ପାଉଛନ୍ତି, କି ପିଲା ଯଦି ତା'ର ତା ପାଇଁ ପ୍ରୟାସ କରିନାହାନ୍ତି ଆଉ ତାଙ୍କର ପରୀକ୍ଷାରେ ତାଙ୍କୁ ମାର୍କ ମିଳୁଛି, ତାହେଲେ ମୁଁ ସେଇ ବ୍ୟବସ୍ଥାକୁ ବିଶ୍ୱସନୀୟ କ୍ରେଡିବୁଲ୍ ବୋଲିକିରି କହିପାରିବି ନାହିଁ। ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସୁଯୁକ୍ତ ଅମ୍ବିକା ଦାସ। ଆପଣ କ'ଣ ଭାବୁଛନ୍ତି ଏ ଦିଗରେ, ଆପଣଙ୍କର କ'ଣ ମତାମତ ରହିବ, ଯେହେତୁ ଘରେ ରହି ଯଦି ଦେଖିବେ କି ବିକଳ୍ପ ବ୍ୟବସ୍ଥା, 6 ଲକ୍ଷ ପିଲା ପରୀକ୍ଷା ଦେଇପାରିବେ କି ନା, ଏ ବାସ୍ତବରେ ପ୍ରକୃତରେ ସମ୍ଭବପର ନା ଆ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ହୁଏତ ଗ୍ରହଣ କରାଯାଇପାରେ? ନାଇଁ, ଘରେ ରହିକିରି ପିଲା ପରୀକ୍ଷା ଦେଇପାରିବେ, ଦେଇପାରିବେନି କାହିଁକି? 6 ଲକ୍ଷ ପିଲାକୁ ଯଦି ପ୍ରଶ୍ନପତ୍ର ଯୋଗାଇ ଦିଆଯିବ ବିଦ୍ୟାଳୟ ମାଧ୍ୟମରେ, ତାହେଲେ ପିଲା ନିଶ୍ଚିତ ଦେଇପାରିବେ। ଏବଂ କିନ୍ତୁ ସାର୍ ଯେଉଁ କହିଲେ ପରୀକ୍ଷାର ସ୍ୱଚ୍ଛତା ରହିବ ନାହିଁ, ପିଲାମାନେ ଘରେ ପରୀକ୍ଷା ଦେବେ ମାନେ ସେ କେଉଁଥିରୁ କ'ଣ ଟିପି ଦେବେ କି କ'ଣ କରିବେ ନାହିଁ, ସେଠି କିଏ ଇନ୍ହାଲେସନ୍ ଡ୍ୟୁଟି କରିବ, ସେଠି କିଏ ଜଗିବ ପିଲାକୁ, ପିଲାକୁ ଏମିତି କ'ଣ ପରୀକ୍ଷା ଦେବ? ତା'ପରେ ସେ ଖାତାଟିକି ସରକାର କହିଛନ୍ତି ସେ ଖାତା ଆସିବ, ସେ ଖାତା ସ୍କୁଲରେ ଆସି ରହିବ, ସେ ଖାତାକୁ ସରକାରଙ୍କ ତରଫକୁ ବ୍ୟବସ୍ଥା କରାଯିବ ଦେଖିଯାଏ ଦେଖିବା ପାଇଁ। ତେଣୁ ପରୀକ୍ଷା ଦେଇହେବ କିଛି ନାହିଁ, ବିଦ୍ୟାଳୟ ମାଧ୍ୟମରେ ଆପଣଙ୍କର କୋଶ୍ଚିନ୍ ପଠାଇ ଦିଆଯିବ, ପିଲାମାନେ ବିଦ୍ୟାଳୟରୁ ସଂଗ୍ରହ କରିବେ, କିନ୍ତୁ ସ୍ୱଚ୍ଛତା ରହିବ ନାହିଁ, ପରୀକ୍ଷା ଆଦୌ ସ୍ୱଚ୍ଛତା ରହିବ ନାହିଁ। ଆଜ୍ଞା, ପରୀକ୍ଷା ହେବ କିନ୍ତୁ ସ୍ୱଚ୍ଛତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେହେତୁ ଗୋଟେ ଫେଜ୍ ୱାଇଜ୍ ଏକ୍ଜାମ୍ ହେବ, ପିଲାମାନଙ୍କ ଉପରେ ଗୋଟେ ପ୍ରେସର୍ କମିବ ବୋଲି ଆପଣ ଭାବୁଛନ୍ତି କି? ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ, ଦୁଇଟି ଫେଜ୍ରେ ଯେହେତୁ ଏକ୍ଜାମ୍ ହେବ, ଗୋଟେ ପ୍ରେସର୍ କମିବ କି, ଚାପ କମିବ କି ପିଲାମାନଙ୍କ ଉପରୁ? ନାଇଁ ନାଇଁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ପିଲାମାନଙ୍କର ଭଲ ପାଇଁ କରାଯାଇଛି, ପିଲାମାନଙ୍କୁ ଚାପମୁକ୍ତ ଏଥିରେ ପିଲାମାନେ ହେବେ,
एकावेळे जो प्रथम फास्ट आसेसमेंट टेस्ट सेकेंड आसेसमेंट टेस्ट जो आसेसमेंट टेस्ट गुड़ाक हम गठनमूलक परीक्षा तो पिलाने एकावेळे अधिका पाठ परीक्षा देवे जी सार मैंने पढ़ेले से परीक्षा करेंगे तापर सेकेंड टर्म पे से जी पढ़े से परीक्षा देवे कि प्रथम जो आप सबमिटिव टेस्ट जो हम नवेम्बर मसरे हम से फेर 50% पड़े एवं आनुआल परीक्षा फेर सरकार कहते ये फास्ट हाफ रु जहाँ नवेम्बर पर्यटन थोड़ा से पड़ो आप 30% आरटा पड़ो 70% तेनाली निश्चित आपणकर पाने चापमुक्त रे पाना भल जिनसे व्यवस्था कितु ये व्यवस्था कार्यकारी हेले निश्चित भल व्यवस्था तो बहुत सुंदर किंतु कार्यकारी को लेकिन गोटे बड़ प्रश्न आसुच्छे डॉक्टर आचार्य आम कहीपर कि जो पूर्वर जो सिस्टम थी व्यवस्था थी बर्तमान जो व्यवस्था कर भितर कौन आम पार्थक्य कहींपर पा बेसि कौटा सुहाइब परीक्षार चाप उपर आम जो गुरुत्व दौंते निहाती चाप देवा चाप गुरुत्व देवा पिला जिते चापमुक्त फिल करिवे परीक्षा बेले सेटा भल आ परीक्षा बारंबार हेले सेथिरे चाप मुक्ति मिले चाप जोटा बढ़े सेते बेले जिते बेले थरकु मात्र थरे वर्षक परीक्षा हुए तो ये यूनिट टेस्ट आप प्राइवेट स्कूल भी देखिए आउ जोटा भल स्कूल मॉडल स्कूल आदर्श स्कूल देखिए से बारंबार परीक्षा करुथिबे आउ तार परीक्षा बारंबार करिबेटा भल कथा किंतु सेथिरे गोटे कथा आमे जो महत्व देवार अछि जे पिलार जो लिखिबार शैली तार जो व्याख्या करिबार जो कैपेसिटी तार जो एनालाइज करिबार जो स्किल सेरे जदि न बढ़ुछि आउ जदि जहाँ बहिरे लेखा हेछि ताकु जदि मु आदर्श स्थिति रे कहुछि जोठी तो कॉपी होउछि कि औषध उपाय अवलंबन होउछि सेरा अलग कथा जदि सेरा खाली जे से रेप्लिकेट करुछि ताकु खाली प्रतिरोपण करुछि ताहेले पिलार सेटा हितरे नुह आगामी दिन रे आमे जेतेबेले गुटे विश्व समाज कथा कहिबा विश्व नागरिक कथा कहिबो पिलाकु घोषिकरी कौनसी जिनसरे से ना वैज्ञानिक हेइ पारिबो ना डाक्टर हेइ पारिबो ना भल शिक्षक हेइ पारिबो ना रिसर्चर हेइ पारिबो ताकु तार निजर व्याख्या समीक्षा र कैपेसिटी डेवलप करिवार अछि आउ सेइ कैपेसिटी डेवलपटा एमिति नहि जे एमए रे आरंभ हेबो सेटा आरंभरु जोटा आम कह प्राथमिक श्रेणी माध्यमिक श्रेणी में तार मूलदुआ पड़े तार नियम पड़े आउ से जदि नियम आम देवा ना आम कह मल्टीपुल चॉइस क्वेश्चन हे ए बी सी डी भितर कौन सी गोटे डाभा मारी दियो आउ तापर तुम तुम होगा काम तुम्हें जदि बही तुम पाखे अच्छी घरे अच्छी आउ तुम से बही रु तुम उतारी नि भविष्य मेधावी छात्र छात्री जो मैंने क्यारियर को लेकिन स्वप्न देखते कौन प्रभाव पड़े भावुंत से प्रैक्टिस करूँ तापर द्वितीय कथा सार भी जहाँ कहले पिला जो लेखि न जाना से किसी जीवन में करें तेणु से लेखिया निहाती दरकार मल्टीपल चॉइस पर डिपेंड कले मेधावी छात्र हैरान हे जनरल छात्र हैरान भविष्य में किसी से करें गोटे पाख क्वेश्चन आंसर लिखापी बर्तमान पिला कुंठाबोध कर आगर कि दि पेज लिखुते केते पेज किए लिखिपार कंपिटिशन होता आडिशनाल पेपर केते किए नहीं पार कंपिटिशन होता एबे पिला कहे मुझे कड़ा बुलेदेवि गोल गोल बुलेदेवि परीक्षा सरला मुझे घर महामारी देखी 2021-2022 परीक्षा लगे नुआ सर्कुलर आसी महामारी अन्य कारण स्कूल बंद हेले भी पिलाने निज घरे परीक्षा दे पारे कि गुरुत्वपूर्ण कथ हो कार्यकारिता को लेकिन गोटे बड़ प्रश्न आसूस स्वच्छता को नहीं बड़ प्रश्न आसूम आउ एक कथा कि पिलाऊ जहाँ भी हो गए प्रेसर कम पाने गोटे भल वातावरण भितर पाठ पढ़ी पारे धन्यवाद डॉक्टर आचार्य धन्यवाद सुक्त दास आप उभय को बहुत बहुत धन्यवाद आलोचन इतने समय अंशग्रहण कले अनेक गुरुत्वपूर्ण कथ कहे समस्त प्राइम डिबेट को रखा नमस्कार।